ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। କୌଣସି ବଡ଼ ଧରଣର ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। କୌଣସି କୌଶଳ ମାଧ୍ୟମରେ ଦୀର୍ଘ ଦିନର ଥିବା ସମସ୍ୟାରୁ ମୁକ୍ତି ପାଇବେ। ନିଜର ଅସ୍ଥିରତା ଏବଂ ଭାବପ୍ରବଣତା କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ବଡ଼ ଧରଣର ଆର୍ଥିକ କ୍ଷତି ସହିବେ। ଅନ୍ୟକୁ ଏକତରଫା ବିଶ୍ୱାସ ଭରସା କରିବା ମଧ୍ୟ ମହଙ୍ଗା ପଡ଼ିବ। ପରିବାରରେ ଭୁଲ ବୁଝାମଣାର ମଧ୍ୟ ବାତାବରଣ ରହିବ। ଭାତୃ ବିବାଦ ବଢ଼ିବ। ଦୀର୍ଘ ଦିନର ବନ୍ଧୁଙ୍କ ସହ ସାକ୍ଷାତ କରି କିଛି ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଅପରାହ୍ନ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ମାଆଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। କୌଣସି ଅଜଣା ବ୍ୟକ୍ତିଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ ଏବଂ କୌଣସି ବିପରୀତ ପରିସ୍ଥିତିରେ ପଡ଼ି ସେଥିରୁ ମୁକ୍ତି ମଧ୍ୟ ପାଇବେ। ପିତାଙ୍କ ସାହାଯ୍ୟ ସହାନୁଭୂତିରୁ ବଞ୍ଚିତ ରହିବେ। ମନ ଭିତରେ କିଛି ଉଚ୍ଚ ଅଭିଳାଷା ମଧ୍ୟ ରହିବ ଏବଂ ପ୍ରତ୍ୟେକ ଅଭିଳାଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ସଫଳତା ମଧ୍ୟ ପ୍ରାପ୍ତ କରିବେ ଏବଂ ମନ ଭିତରେ ଦୟା କରୁଣା ବଢ଼ିବ। ଅନ୍ୟକୁ କିଛି ଦାନ ଧର୍ମ କରିବାର ଅବସର ମଧ୍ୟ ରହିବ। ଦୀର୍ଘ ଦିନର ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପ୍ରାପ୍ତ କରିବେ ନାହିଁ। ବ୍ୟାପାର ଅଧିକ ଅର୍ଥ ମଧ୍ୟ ଲଗାନ୍ତୁ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନେ ମାନସିକ ସ୍ତରରେ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସହଯୋଗ କାରଣରୁ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ, କିନ୍ତୁ ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ଓଂ ଦୁଂ ଦୁର୍ଗାଇ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 8। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।